ପ୍ରଧାନମନ୍ତ୍ରୀ ଯାଇଥିଲେ ଅଷ୍ଟ୍ରେଲିଆର ପାଖରେ ଗୋଟେ ଦେଶକୁ ପାଖୁଆ ଏୟାରପୋର୍ଟରେ ସେ ଦେଶର ସ୍ୱାଗତ ବିଦେଶରେ ସ୍ୱାଗତ ଅର୍ଥ ଏବେ ମତ ମିଳିବା ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ତଳକୁ ଓହ୍ଲାଇଲେ ଆମେ ଦେଖିଲେ ସେଠିକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ଗୋଟିଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଷଣ ଦେଲା ପରେ ବନ୍ଦେ ମାତରମ୍ ଗାନ ହେଉଛି ଜଣେ ବିଦେଶୀ ମହିଳା ବନ୍ଦେ ମାତରମ୍ ଗାନ କରିଲେ ତାପରେ ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁଲେ ये जो सम्मान है पापुआ न्यू गिनी में हो किंवा अमेरिका ये जो भारत को सम्मान नरेंद्र मोदी को सम्मान है भारत को शहे चालीस कोटी देश पृथ्वी सबुठ बड़ देश से देश सम्मान आज नरेंद्र मोदी को सरकार समझे बढ़ी आपण मन पकातु କରୋନାର ବିଭୀଷିକା ପୃଥିବୀ ଯାକୁ ମାଡ଼ି ବସିଲା ପୃଥିବୀ କୋଉ ପରିବାର ନଥିବ ପୃଥିବୀର କୋଉ ଘର ନଥିବ ପୃଥିବୀର କୋଉ ଦେଶ କୋଉ ଲୋକ ନଥିବେ ଯିଏ କରୋନାରେ ପ୍ରଭାବିତ ହେବ ସମସ୍ତଙ୍କୁ ଚିନ୍ତା ପଡ଼ିଲେ କରୋନାରେ ଚଳିବା କେମିତି ସୁସ୍ଥ କେମିତି ରହିବା ବଞ୍ଚିବା କେମିତି ବହୁତ ବଡ଼ ବଡ଼ କମ୍ପାନୀ ଦେଶମାନେ ଫେଲ୍ ମାରିଗଲେ କିନ୍ତୁ ଆମ ଦେଶ ଭାରତ ସୁରକ୍ଷିତ ରହିଲା ପାଖାପାଖି ସାଢ଼େ ତିନି କୋଟି ଲୋକଙ୍କୁ ତାର ଲାଭ ଇଏ ଆଗରୁ କେବେ ହେଇନଥିଲା ଆଗରୁ ଚାଉଳ ମିଳୁଥିଲା ମାଗଣାରେ ଏତେ ବଡ଼ ସଂଖ୍ୟାରେ ମିଳୁନଥିଲା ଆମର ମନେ ପକାନ୍ତୁ ଯୋଉଟା ପୋଲିଓ ହଉ ଟିବି ହଉ କିମ୍ବା ମିଜିଅନ୍ସର ଟୀକା ହଉ କଲେରାର ଟୀକା ହଉ ଏଇଟା ସମ୍ପୂର୍ଣ୍ଣ ଲଗେଇବା ପାଇଁ ଦଶକ ଦଶକ ଲାଗିଯାଏ 2020ରେ ଟୀକା ନଥିଲା ମୋଦି ଟୀକା ଭାରତରେ ତିଆରି କରେଇଲେ ବୈଜ୍ଞାନିକଙ୍କୁ ସମର୍ଥା କଲେ ଗଲେ ତିଆରି କରିବା ବେଳେ ଠିଆ ହେଲେ ଭାରତର ଟୀକା ବନିକି ଲାଗିଲା କେବଳ ଭାରତରେ ନୁହେଁ ବିଶ୍ୱର 140ଟି ଦେଶକୁ କରୋନା ସମୟରେ ଭାରତର ଚାଳିଶଟି ଦେଶକୁ ମାଗଣାରେ ଦିଆଗଲା ଇଏ ଭାରତର ନୂଆ ଉପଲବ୍ଧି